ଆଜି ଆସନ୍ତୁ ଜାଣିବା ଆତ ଗଛର ଉପକାରିତା ବିଷୟରେ। ଆତରେ ଭିଟାମିନ୍ ସି, ଭିଟାମିନ୍ ଏ, ପୋଟାସିୟମ୍, ମାଗ୍ନେସିୟମ୍, କପର ଏବଂ ଫାଇବର ରହିଛି। ଆତ ଚୋପାକୁ ଶୁଖାଇ ପାଉଡର କରି ଘାରେ ଲଗାଇବା ଦ୍ୱାରା ଘା ଜଲ୍ଦି ଶୁଖିଯାଏ। ଆତକୁ ଖାଇବା ଦ୍ୱାରା ଆମର ଚିଡ଼ଚିଡ଼ାପଣ ଦୂର ହୋଇଥାଏ। ଏହା ମୁଣ୍ଡକୁ ଥଣ୍ଡା ରଖେ। ଆତକୁ ସେବନ କରିବା ଦ୍ୱାରା କମଜୋରୀ ଦୂର ହୁଏ। ଆତକୁ ପ୍ରତିଦିନ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, କାରଣ ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଆତକୁ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି କରିଥାଏ। ପତଳା ଲୋକମାନେ ଯଦି ସେବନ କରନ୍ତି ଓଜନ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଆଖିରେ ଦେଖିବାର କିଛି ବି ପ୍ରୋବ୍ଲେମ୍ ଥାଏ, ଆତକୁ ସେବନ କରିବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ। ଆତକୁ ସେବନ କରିବା ଦ୍ୱାରା ବଦ ହଜମୀ ସମସ୍ୟା ଦୂର ହୁଏ, ହଜମ ଶକ୍ତି ବୃଦ୍ଧି ପାଇଥାଏ, କୋଲେଷ୍ଟ୍ରୋଲ ନିୟନ୍ତ୍ରଣରେ ରହିଥାଏ। ଆତକୁ ସେବନ କରିବା ଦ୍ୱାରା ହୃଦୟ ପାଇଁ ଲାଭଦାୟକ ହୋଇଥାଏ। ଦାନ୍ତ ମାଢି ଫୁଲିବା, ଦାନ୍ତରୁ ରକ୍ତ ବାହାରିବା ଭଳି ସମସ୍ୟାରେ ଆତ ଚୋପା ପାଉଡର ଲଗାଇବା ଦ୍ୱାରା ତାହା ଦୂର ହୁଏ। ଆତ ପତ୍ରକୁ ସିଝାଇ ସେହି ପାଣିକି ଛାଣି ଚା ଭଳି ସେବନ କରିବା ଦ୍ୱାରା ପତଳା ଝାଡ଼ା ଏବଂ ଡାଇରିଆ ଭଳି ସମସ୍ୟା ଦୂର ହୋଇଥାଏ। ଆତ ଗଛର ଚେର ପାଉଡର 1-2 ଗ୍ରାମ ସେବନ କରିବା ଦ୍ୱାରା ମହିଳାଙ୍କର ସାମାନ୍ୟ ପ୍ରସବ ହୁଏ। ଆତ ପତ୍ରର ରସ ବାହାର କରି ଏହି ରସକୁ ରୁମ ମୂଳରେ ଘା ଏବଂ ଫୁଲିବା ଭଳି ସମସ୍ୟା ଥିଲେ ତା ଉପରେ ଲଗାଇବା ଦ୍ୱାରା ଜଲ୍ଦି ଭଲ ହୋଇଥାଏ। ଆତ ମଞ୍ଜିକୁ ବାଟି କରି ଏହାକୁ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡରେ ଉଙ୍କୁଣି ଭଳି ସମସ୍ୟା ଦୂର ହୋଇଥାଏ। ଯଦି ଆପଣମାନଙ୍କୁ ଜ୍ୱର ହୋଇଥାଏ, ଆତ ଗଛରେ 3ଟି ପତ୍ର ଆଣି ବାଟି ଏଥିରେ ଲୁଣ ମିଶାଇ ସେବନ କରିବା ଦ୍ୱାରା ଜ୍ୱର ଭଳି ସମସ୍ୟା ଦୂର ହୋଇଥାଏ। ଯଦି ଆପଣମାନଙ୍କୁ ଥଣ୍ଡା ଏବଂ କାଶ ଭଳି ସମସ୍ୟା ଲାଗି ରହିଛି, ଆତ ଗଛର କଅଁଳିଆ ଡାଳକୁ ଚୋବାଇ ଚୋବାଇ ସେବନ କରିବା ଦ୍ୱାରା ଜ୍ୱର ଥଣ୍ଡା ଭଳି ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଆତ ଗଛର ପତ୍ରର ପାଉଡର 1-2 ଗ୍ରାମ କିଛି ଦିନ ସେବନ କରିବା ଦ୍ୱାରା ମଧୁମେହ ନିୟନ୍ତ୍ରଣରେ ରହିଥାଏ। ହିଷ୍ଟ୍ରିଆ ରୋଗ ପାଇଁ ଆତ ପତ୍ରର ରସ ନାକରେ 2 ବୁନ୍ଦା କରି ପକାଇବା ଦ୍ୱାରା ହିଷ୍ଟ୍ରିଆ ରୋଗ ଦୂର ହୁଏ। ଶରୀର ଯେକୌଣସି ଜାଗାରେ ଗଣ୍ଠି ହେଇଥିଲେ ପାଚିଲା ହାତରେ ଲୁଣ ମିଶାଇ ଲଗାଇବା ଦ୍ୱାରା କିଛି ଦିନ ମଧ୍ୟରେ ଗଣ୍ଠି ଦୂର ହୁଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ଶେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।